ନମସ୍କାର, ଶ୍ରୀସ୍ ଫୁଡ଼୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି କ୍ୟାପ୍ସିକମ୍ ଆଉ ମୁଗଫୁଲିର ଗୋଟେ ଟେଷ୍ଟି ରେସିପି। କ୍ୟାପ୍ସିକମ୍ ଖାଇବାକେ ଛୁଆମାନକେ ଟିକେ ଭଲ୍ ନାଇଁ ଲାଗେ। ଯଦି ଏନ୍ତା କରି ବନାବେ ତ ସନରୁ ବଡ଼ ସବକେ ଭଲ୍ ଲାଗ୍ବା। ଚାଲନ୍, ଏବେ ରେସିପିକେ ଷ୍ଟାର୍ଟ କର୍ମା। ଆମେ ଗୋଟେ କଡ଼େଇ ବସାମା। କଡ଼େଇକେ ଟିକେ ଗରମ ହେବା ଲାଗି ଦେମା। ଗରମ ହେଇ ସାରିଲା ପରେ ମୁଗଫୁଲିକେ ଭାଜମା। ମୁଗଫୁଲି ଭାଜି ହେଇ ସାରିଲା ପରେ ତାକେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଥଣ୍ଡା ହେବା ଲାଗି କିଛି ଟାଇମ୍ ଛାଡ଼ିଦେମା। ଥଣ୍ଡା ହେଇ ସାରିଲା ପରେ ତାକେ ଟିକେ ଦରଦରା ଗ୍ରାଇଣ୍ଡ କରିଦେମା। ଯିମା ଏବେ ନେକ୍ସଟ ପ୍ରୋସେସ୍କେ। ଫାର୍ଷ୍ଟ ଆମେ ଗୋଟେ କଡ଼େଇରେ ତେଲ ଗରମ କର୍ମା। ତେଲକେ ଟିକେ ଗରମ ହେବା ଲାଗି ଦେମା। ତେଲ ଭଲସେ ଗରମ ହେଇ ସାରିଲା ପରେ ସୋରିଷ, ଜିରା, କଞ୍ଚା ଲଙ୍କା, ହିଙ୍ଗ ଆଉ କଦୁକସ କରିଥିବା ଅଦାକେ ପକାମା। ହିଙ୍ଗ ଆମର ପେଟର ଲାଗି ବହୁତ ଭଲ୍ ହେ। ତ ସବୁଦିନ ହିଙ୍ଗ ତରକାରୀରେ ପକେଇ କରି ଖାଇବେ। ତାପରେ ଆମେ କ୍ୟାପ୍ସିକମ୍କେ ପକାମା। କ୍ୟାପ୍ସିକମ୍କେ ଆମେ ଏବେ ଟିକେ ଭାଜି ଦେମା। କ୍ୟାପ୍ସିକମ୍କେ ନେଇ ଭାଜିଲେ ଟିକେ ରଗିଆ ଲାଗ୍ସି, ଭଲ୍ ନାଇଁ ଲାଗେ ପାଟିକେ। 5ରୁ 10 ମିନିଟ୍ ଟିକେ ଭାଜିଦେମା। ତାପରେ ଆମେ ଇନ ଲୁଣ ଆଡ଼୍ କର୍ମା। ଲୁଣ ସାଙ୍ଗେ ଭଲସେ ମିଶେଇ କରି ତାକେ ସିଝବା ଲାଗି ଟିକେ ଦେମା। କ୍ୟାପ୍ସିକମ୍ରେ କ୍ୟାଲୋରି ବହୁତ କମ୍ ଆଉ ଫାଇବର ବହୁତ ଅଛେ, ଯେନ୍ଟାକି ମୋଟା କମ୍ କରବାର୍ ଲାଗି ସାହାଯ୍ୟ କର୍ସି। ତ ଡେଲି ଆମକେ କ୍ୟାପ୍ସିକମ୍ ଖାଇବା ଦରକାର। ଏବେ 50% ସିଝିଗଲା ନା କ୍ୟାପ୍ସିକମ୍, ଏବେ ସବୁ ମସଲା ଆଡ଼୍ କର୍ମା। ଫାର୍ଷ୍ଟ ଆମେ ହଳଦୀ ପକାମା, ତାପରେ ଲଙ୍କା ଗୁଣ୍ଡ ପକାମା, ତାପରେ ଧନିଆ ଗୁଣ୍ଡ ଟିକେ ପକାମା, ତାପରେ ଗରମ ମସଲା ପାଉଡ଼ର ପକେଇ ଦେଇକରି ଭଲସେ ମିଶେଇ ଦମା। ଇନ ବେଶୀ ମସଲା ନେଇ ପକାବେ, ନାଇଁ ତ ଭଲ ନାଇଁ ଲାଗେ। ଏବେ ଅଳ୍ପ ଟିକେ ପାଣି ଦେଇକରି ଲିଡ୍ କଭର୍ କରିକରି 5ରୁ 10 ମିନିଟ୍ ସିଝବା ଲାଗି ଛାଡ଼ିଦେମା। ଏବେ ଆମେ ଲିଡ୍କେ କାଢ଼ିଦେମା। କ୍ୟାପ୍ସିକମ୍ ସିଝିଗଲା ନା, ଏବେ ଟିକେ ଘାଣ୍ଟି ଦେମା ଭଲସେ ଉପର ତଲ କରି କରି। ତାପରେ କାଟିଥିବା ଧନିଆ ପତ୍ରକେ ଦେମା। ତାପରେ ଯେନ୍ ଗ୍ରାଇଣ୍ଡର କରିକି ରଖିଥିଲୁ ମୁଗଫୁଲିକେ, ମୁଗଫୁଲିକେ ପକାମା ଆର୍ ଭଲସେ ମୁଗଫୁଲି ଆଉ କ୍ୟାପ୍ସିକମ୍କେ ଭଲସେ ମିଶେଇ ଦେମା। ମୁଗଫୁଲି ଆପଣମାନକେ ମୋର ରେସିପି ଭଲ ଲାଗଲା ତ ଘରେ ବନାବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଅନୁଭବ ମୋର ସାଙ୍ଗେ ସେୟାର କରିବେ। ମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖକେ ସବୁଠାରୁ ଆଗ ଯାଇପାରବା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଦେଖବାର୍ ଲାଗି ଯେତେ ସୁନ୍ଦର ଦିଶୁଛି, ଖାଇବାର୍ ଲାଗି ତ ଆହୁରି ବଢ଼ିଆ ଲାଗ୍ବା।